ପଛିଲି କାନରେ ତୋର କହିଳ ଗଲି ମା ସବୁ ଯାକ ରାଗ ଯିବୁ ଭୁଲି ମା ଭୁଲି ମା ସବୁ ଯାକ ରାଗ ଭୁଲିଯିବୁ ଶାଶୁ ଶ୍ୱଶୁର ଦୁଇଟା ଦୁଇ କୂଳର ହିତା ହବୁ ମା ହେଲା ମତେ କଥା ଦେ ମା ଦୁଇଟା ଦୁଇ କୂଳର ହିତା ହବୁ ବାପା ମାଆଙ୍କର କୂଳ ରକ୍ଷା କରିବୁ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେବୁ ସ୍ୱାମୀଙ୍କୁ ଦେବତା ଠାରୁ ଅଧିକ ଭାବିବୁ ଆଉ ଚାକିରି ସିନା ସସ୍ପେଣ୍ଡ ହେଇଯାଇଛି ତୋ ସ୍ୱାମୀ ମା ମୁଁ ଶୁଣିଲି ସସ୍ପେଣ୍ଡ ହେଇଯାଇଛି ତୋ ସ୍ୱାମୀ କିନ୍ତୁ ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ ସେତେବେଳେ ତୋ ସ୍ୱାମୀର ଚାକିରି ପାଇଯିବୁ ତତେ ନିଜର କରିବ ମା ନେ ଏ ସିନ୍ଦୁର ରଖେ ରଖେ ମାଗିନା ସିନ୍ଦୁର ଦଉଛି ରଖେ ମାତ୍ର ତୋ ପରି ସବୁ ନାରୀ ଏମିତି ଗୋଟିଏ ଥରରେ ନ୍ୟାୟ ପାଇବା ଦରକାର ଏଇଟା ମାନବିକ ଅଧିକାର ତୋର ତୁ ଆଜି ଫେରେଇ ପାଇଲୁ ମା ଏଇଟା ଗର୍ବ ମୋର ଗର୍ବ ମୋର।